ଜୀବନର ମାନେ ନୁହେଁ କେବଳ ଯନ୍ତ୍ରଣା, ପ୍ରୀତିର ମାନେ ନୁହେଁ କେବଳ କାମନା, ଆଶାର ମାନେ ନୁହେଁ କେବଳ ଭରସା, ମୋହର ମାନେ ନୁହେଁ କେବଳ ପିପାସା। ଜୀବନର ମାନେ ନୁହେଁ ମାୟା ମରିଚିକା, ଡରିଯିବା ମାନେ ନୁହେଁ ଦୁଃଖର ନୌକା, ସ୍ୱପ୍ନର ମାନେ ନୁହେଁ ଆଶାର ଅରଣ୍ୟ, ଜୀବନର ମାନେ ନୁହେଁ ବଂଶୀର ସ୍ୱର, ଜୀବନର ମାନେ ନୁହେଁ ଛିନ୍ନ ବୀଣାର ତାର, ଚିନ୍ତାର ମାନେ ନୁହେଁ କେବଳ ବିଚାର, ଜୀବନର ମାନେ ଜନ୍ମ ଓ ମରଣ। ଫୁଲରେ ଫୁଲ ବଡ଼ ସୁନ୍ଦର, ଦେଖିବାକୁ ମନୋହର, ବିଧାତାର ତୁ ବିଚିତ୍ର ପ୍ରସ୍ତୁତି, ନେଇ ଆସିଅଛୁ ଅନେକ ରୂପ ରଙ୍ଗର, ତୋ ଦେହେ ଯେ କେତେ ରସ ଭରା, ମହୁମାଛି ନିଏ ଟାଣି, ତୋ ରୂପ ପରି ନାହିଁ କା ରୂପ, ମିଳିଛି ବିଧାତା ଆଶିଷ ପାଇ, ତୋ ରୂପ ଏତେ ଯେ ଆକର୍ଷିତ, ସମସ୍ତ ମନ ନିଏ ଟାଣି, ମଣିଷ ତତେ ଦେଖି ରହିପାରେ ନାହିଁ, ନିଏ ସେ ତତେ ତୋଳି, ସମସ୍ତ ଘରେ ତୁ ଯେ ରହିଥାଉ, ଈଶ୍ୱର ଚରଣେ ଲାଗୁ, ତୋ କି ଭାଗ୍ୟ ରହିଛି ସତେ, ରହିଥାଉ ସମସ୍ତଙ୍କ ମନେ। ମା ମାଟି ଆଜି ହସେରେ, ବରଷକ ପରେ ବରଷା ଆସିଛି, କଳା ମେଘ ନେଇ ସାଥିରେ, ମା ମାଟି ଆଜି ହସେରେ। ଧୂଳି ଧୂସରିତ ମାଟିରେ ବରଷା ବରଷି ପାଣି ବହିଯାଏ, କେତେ ନାଳ ନଦୀ ବାଟରେ, ମା ମାଟି ଆଜି ହସେରେ। ଛପର ଘରର ଛାତରେ ଜଳଧାରା ପଡ଼ି ନଈ ହୋଇଯାଏ, ଯେଉଁ ମୁହଁ ଛୁଟିଯାଏ ରେ, ମା ମାଟି ଆଜି ହସେରେ। ସବୁ ଜିମା ଭରିଯାଏ ରେ, ଧରା ଦିଶେ ଖାଲି ସବୁଜ ସବୁଜ, ବେଙ୍ଗ ଡାକ ଦିଏ ଦୂରରେ, ମା ମାଟି ଆଜି ହସେରେ। ସ୍କୁଲ ପିଲାମାନେ ମଜାରେ କାଗଜର ଡଙ୍ଗା ଭସାଇ ଦିଅନ୍ତି, ପାଣି ସୁଅ ଦେଖି ଆଗରେ, ମା ମାଟି ଆଜି ହସେରେ। ଦେଶର କୃଷକ ଖୁସିରେ ଲଙ୍ଗଳ ଧରି କ୍ଷେତ ମୁହାଁ ହୋଇ କାମ କରି ଚାଲିଥାଏ ରେ, ମା ମାଟି ଆଜି ହସେରେ। କୋଣାର୍କ ଗାଉଛି ଧର୍ମା ଗୀତ, ବ୍ରାହ୍ମଣୀ ଗାଉଛି ବାଜି ରାଉତ, ଏଇ ମୋ ମା ଓଡ଼ିଆ ମାଟି, ଜିନ୍ଦାବାଦ ମୋ ଓଡ଼ିଆ ଗୀତ। ଶସ୍ୟ ଶ୍ୟାମଳ ମୋ ସୁନା ଓଡ଼ିଶା, ମିଠା ତା ଫଳ ମିଠା ତା ଭାଷା, ଚାଷ ଦିଏ ବାସ ଜୀବନ ଦିଶା, ସାଧବ ପୁଅର ଦୂର ବେଉସା, ଗାଁ ମହୀର ରାଇଜ ମୋର, ଜିନ୍ଦାବାଦ ବର୍ଷା ବସନ୍ତ, ଜିନ୍ଦାବାଦ ମୋର ବୋଉ ପଣତ। କାନ୍ଧରେ ଝୋଟିର ଲେଖା, କହେ ସେ ଓଡ଼ିଆ ସଂସ୍କୃତି କଥା, ବାରବାଟୀ ଆମ ବୀରର ମଥା, ଗାଏ ଶହୀଦଙ୍କ ଗୌରବ ଗାଥା, ବଣ ଜଙ୍ଗଲ ସମ୍ପତ୍ତି ଆମ। କାହିଁ ଗଲ ଗାନ୍ଧୀ ତୁମେ, ହେ ଜାତିର ପିତା, ଝୁରେ ଆଜି ଗଛଲତା, ଝୁରଇ ଜନତା, ଅହିଂସା ମନ୍ତ୍ରକୁ ତୁମେ କଲ ନିଜ ଅସ୍ତ୍ର, ଗୋରା ଶାସକଙ୍କୁ କଲ ଦେଶରୁ ବାହାର, ଛୁଆଁ ଅଛୁଆଁ ନୀଚ ଭାବ ଦୂରେଇ ଦେଇ
ଗଢ଼ିଲ ସମାଜ ତୁମେ ସାରଥି ହୋଇ। ମିଛ ଆଉ ଚୋରି ବିଦ୍ୟା ଥିଲା ବୈରୀ। ଆଗେଇଲ ସତ୍ୟ ପଥେ ପାଥେୟ କରି। ବାରିଷ୍ଟରୀ ପେଶା ଛାଡ଼ି ହେଲ ସଂଗ୍ରାମୀ। ଭିତରିଲ ଦେଶ ପ୍ରେମ ହୃଦେ ମରମୀ। କୁଟି ଖାଅ କାଟି ପିନ୍ଧ ମରମର ବାଣୀ। ହେଲା ମହାମନ୍ତ୍ର ହେଲା ହୃଦୟରେ ମଣି। ଛାଡ଼ିଲ ବିଦେଶୀ ବସ୍ତ୍ର ଆପଣେଇ ଖଦୀ। ଧୋତି ଗାମୁଛାରେ ତବ ଦିନ ଗଲା ବିତି। ସ୍ୱାଧୀନତା ମନ୍ତ୍ରତାନ ସଭିଙ୍କର କାନେ। ମନ୍ତ୍ରିତ କରିଛ ପତି ଦେଶବାସୀ ମନେ। ସତ୍ୟ ପଥ ଧର୍ମ ପଥ ମୁକ୍ତିର ପଥ। ଏ ଜାତିକୁ ଦେଖାଇଲ ସ୍ୱାଭିମାନ ବାଟ। ସାବରମତୀର ମୁକ୍ତିର ସେହି ଗାଥା। ନମସ୍ୟ ତୁମେ ନମସ୍ୟ ଭାରତ ମାତା। କାହିଁ ଗଲ ଗାନ୍ଧୀ ତୁମେ ଜାତିର ପିତା। ଝୁରେ ଆଜି ଗଛଲତା ଝୁରେ ଜନତା। ମହାବିଦ୍ୟାଳୟ ଆମ ମନ୍ଦିର। ରଖିବା ତାହାକୁ ସଫା ସୁତର। ଭଗବାନ ଅଟନ୍ତି ଆମ ଶିକ୍ଷକ। ସର୍ବଦା ମାନିବା ତାଙ୍କ ଆଦେଶ। ତାଙ୍କ ଆଦେଶ ଯେ ମାନିଲେ ଆମେ ବଡ଼ ମଣିଷ ଯେ ହେବାରେ ଦିନେ। ମହାବିଦ୍ୟାଳୟ ଆମ ଅତି ସୁନ୍ଦର। ଚାରିଆଡ଼େ ତାର ରଙ୍ଗରେ ପୂର୍ଣ୍ଣ। ମହାବିଦ୍ୟାଳୟ ଆମ ଖାଲି ନୁହଁଇ ଚାରିଆଡ଼େ ତାର ଫୁଲ ଫୁଟଇ। କଲେଜ ଆମର ଅତି ସୁନ୍ଦର। ଦେଖିବାକୁ ମନ ହୁଏ ଥର ଥର। ପୁଅ ଝିଅ ଏଠି ପାଠ ପଢ଼ନ୍ତି। ସମସ୍ତେ ସମସ୍ତଙ୍କ ସାଥିରେ ମିଶି। ମହାବିଦ୍ୟାଳୟ ଆମ ଅତି ସୁନ୍ଦର। ଦେଖି ତାକୁ ମନ ହୁଏ ଥର ଥର। ଶସ୍ୟ ଶ୍ୟାମଳ ଆମ କଲେଜ। ସକାଳୁ ସକାଳୁ ଦିଶେ ସବୁଜ। ସକାଳୁ ସକାଳୁ ଏତେ ସୁନ୍ଦର ଦିଶେ। ଯେତେ ଦେଖୁଥିଲେ ମନକୁ ବାସେ। ପାଞ୍ଚ ଭାଇରେ ସେ ଗୋଟିଏ ଭଉଣୀ। ଅଳିଅଳ ଜେମା ମଣି। ବରଷକେ ଥରେ ଆସେ ବାପ ଘର। ନା ତାର ବର୍ଷା ରାଣୀ। ବାପ ଘର ରୂପ ଦେଖି ତା ଆଖିରୁ ଲୁହ ଝର ଧାର ଧାର। ଅଢ଼େଇ ଦିନରେ ବିଶ୍ୱବସୀଙ୍କୁ ସେ କରିନିଏ ଆପଣାର। 2 ମାସ ସିଏ କଣ୍ଟ ନେଇ ଆସେ ବୁଲିବାକୁ ବାପ ଘର। କେତେ ସେ ସମ୍ପଦ ଭରି ଦେଇଯାଏ ନ ଭାବି ଆପଣା ପର। ଜଳରୁ ବିଜୁଳି ଶସ୍ୟରୁ ସମ୍ପଦ ଚାଲିଯାଏ ସିଏ ଦେଇ। ଫୁଟଇ ଚହଟି କିଆ ଓ କେତକୀ ବରଷା ଧାର ପାଇ। ଜୀବନଟା ଏକ ରାସ୍ତା ହେଲେ ଆମେ ସବୁ ବାଟୋଇ। ଜୀବନର ଆରମ୍ଭ ଏନ୍ତୁଡ଼ି ଶାଳରୁ ହେଲେ ଶେଷ ହୁଏ ମୃତ୍ୟୁ ହୋଇ। କେତେ ଘଟଣା ସ୍ମୃତି
କେତେ ପୁଣି ବିସ୍ମୃତି ହୁଏ। ସ୍ମୃତି ଓ ବିସ୍ମୃତି ସବୁ ସାଇତି ହୋଇଯାଏ ମନର ଶାମୁକା ଭିତରେ। କେତେ ଚିହ୍ନା ମୁହଁ ଅଚିହ୍ନା ହୁଏ, କେତେ ମୁହଁ ପୁଣି ମନେ ରହିଯାଏ। ତଥାପି ଚାଲିଥିବ ଏ ଜୀବନ ବାଟରେ। ମାଟି ଗୋଡ଼ି ସବୁ ଚାପି ହୋଇଯିବ ଏଇ ମଣିଷ ପାଦରେ।